Welcome back to Vidyabharati Study Channel. ପିଲାମାନେ, ଆଜି ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ସୁନ୍ଦର ଅତି ଛୋଟିଆ ଭିଡ଼ିଓ ବନେଇଛି। ଏଇଟା ବହୁତ ବଡ଼ ଭିଡ଼ିଓ ନୁହେଁ। ଅନ୍ୟ ଭିଡ଼ିଓ ଗୁଡ଼ାକ ବଡ଼ ହୋଇଯାଇଛି। ଇଏ ମାତ୍ର ଅଳ୍ପ ସମୟର ଭିଡ଼ିଓ ଯେ ଭିଡ଼ିଓ ଥମ୍ବନେଲ୍ରେ ଆପଣ ଦେଖିଥିବେ, ଲେଖା ହେଇଥିବ ଗାନ୍ଧୀ ବୁଢ଼ୀ, କୋରାପୁଟ ଗାନ୍ଧୀ, ଆଉ ଜଣେ ହେଲେ ବିହାର ଗାନ୍ଧୀ, ସୀମାନ୍ତ ଗାନ୍ଧୀ, ଆଉ ଜଣେ ହେଲେ ଆଫ୍ରିକୀୟ ଗାନ୍ଧୀ। ଖାଲି ଗାନ୍ଧୀ, ଗାନ୍ଧୀ, ଗାନ୍ଧୀ। ଜଣେ ହେଲେ ମହାତ୍ମା ଗାନ୍ଧୀ, ଜଣେ ହେଲେ ଗାନ୍ଧୀ ବୁଢ଼ୀ ବା ବୁଢ଼ୀ ଗାନ୍ଧୀ, ଆଉ ଜଣେ ହେଲେ ସୀମାନ୍ତ ଗାନ୍ଧୀ, ଆଉ ଜଣେ ହେଲେ ଆଫ୍ରିକୀୟ ଗାନ୍ଧୀ। ଏଇ ଗାନ୍ଧୀମାନଙ୍କ ସମ୍ବନ୍ଧରେ ଆମେ ସମସ୍ତେ ଆଜି ଆଲୋଚନା କରିବା। ବନ୍ଧୁଗଣ, ଏଇଠି ଦେଖିବା, ଏଇ ଯେଉଁ ଗାନ୍ଧୀ ବୁଢ଼ୀ କିଏ? କ'ଣ ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ କସ୍ତୁରବା ଗାନ୍ଧୀଙ୍କୁ ଗାନ୍ଧୀ ବୁଢ଼ୀ ବୋଲି କୁହାଯାଉଥିଲା? ନା ବନ୍ଧୁଗଣ, ଏଠି ଗାନ୍ଧୀ ବୁଢ଼ୀ ବୋଲି ଇତିହାସରେ, ଭାରତର ଇତିହାସରେ ଏକ ଅନାଲୋଚିତ ଅଧ୍ୟାୟ, ଏକ ଅନାଲୋଚିତ ଅଧ୍ୟାୟ ହୋଇ ସବୁଦିନ ପାଇଁ ଇତିହାସରେ ଅନ୍ତରାଳରେ ଲୁଚି ଲୁଚି ରହିଯାଇଛନ୍ତି ଗୋଟିଏ ଅଧ୍ୟାୟ। ତାହା ହେଉଛନ୍ତି ମାତଙ୍ଗିନୀ ହାଜରା। ମାତଙ୍ଗିନୀ ହାଜରା। ଏଇ ମାତଙ୍ଗିନୀ ହାଜରା କେବେ ଜନ୍ମ ହୋଇଥିଲେ ଏବଂ ତାଙ୍କୁ କେଉଁଠାରେ ଲୋକମାନେ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ସେ କେଉଁ କେଉଁ ସ୍ମରଣୀୟ କାର୍ଯ୍ୟ କରି ଏ ଦେଶ ପାଇଁ ଶହୀଦ ହୋଇଥିଲେ, ସେ ସମ୍ବନ୍ଧରେ ଆମେ ସମସ୍ତେ ଆଲୋଚନା କରିବା। ପିଲାମାନେ, ଯେ ମାତଙ୍ଗିନୀ ହାଜରା ଜନ୍ମ ହୋଇଥିଲେ ପଶ୍ଚିମବଙ୍ଗର ତାମଲୁକ ଇଲାକାରେ, ତାମଲୁକ ଇଲାକାରେ 1869 ମସିହାରେ ଜନ୍ମ ହୋଇଥିଲେ। ଦେଖନ୍ତୁ, ଯେତେବେଳେ ମାତ୍ର 62 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ମାନେ ମହାତ୍ମା ଗାନ୍ଧୀଙ୍କୁ ସେ ଦେବତା ଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ଗାନ୍ଧୀଙ୍କର ଅହିଂସା ନୀତି, ଗାନ୍ଧୀଙ୍କର ସତ୍ୟାଗ୍ରହ ବାର୍ତ୍ତାକୁ ଗ୍ରାମେ ଗ୍ରାମେ, ଘରେ ଘରେ, ପ୍ରତ୍ୟେକ ମନୁଷ୍ୟ ନିକଟରେ ପହଞ୍ଚିବା ପାଇଁ ଯେଉଁ ଅଦମ୍ୟ ଅଭିଳାଷ, ତାକୁ ଜାରି ରଖିଥିଲେ ସେ। ଆପଣମାନେ ଇତିହାସ ନ ପଢ଼ିଲେ ଜାଣିପାରିବେ ନାହିଁ। ଲୋକମାନେ ତାଙ୍କ କଥାରେ, ତାଙ୍କ କାମରେ, ତାଙ୍କ କାର୍ଯ୍ୟରେ ତାଙ୍କୁ ଯେତେବେଳେ ଦେଖୁଥିଲେ ଲୋକମାନେ, ସେମିତି ପୁରା ପାଗଳ ହେଇଯାଉଛନ୍ତି ଲୋକମାନଙ୍କ ସେବା ପାଇଁ, ସତ୍ୟାଗ୍ରହ ପାଇଁ, ଦେଶର ସ୍ୱାଧୀନତା ପାଇଁ। ଲୋକମାନେ ଖୁସିରେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଏବଂ ଦେଶାତ୍ମକତା ଦେଖି ସମସ୍ତେ କହିଲେ, "ତୁମେ ଗାନ୍ଧୀ ବୁଢ଼ୀ।" ଜଣେ ହେଲେ ଗାନ୍ଧୀ ବୁଢ଼ା, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଗାନ୍ଧୀ ବୁଢ଼ା, ଆପଣ ଗାନ୍ଧୀ ବୁଢ଼ୀ। ପଶ୍ଚିମବଙ୍ଗର ତାମଲୁକ ଇଲାକାରେ ଜନ୍ମ ହୋଇଥିବା ଏଇ ମାତଙ୍ଗିନୀ ହାଜରାଙ୍କୁ ଗାନ୍ଧୀ ବୁଢ଼ୀ ବୋଲି ଇତିହାସରେ ଲିପିବଦ୍ଧ ହୋଇ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ସେ ନିଜ ପାଇଁ କରିଛନ୍ତି। ଦେଖନ୍ତୁ, 1930 ମସିହାରେ ମହାତ୍ମା ଗାନ୍ଧୀ ଯେତେବେଳେ ଲବଣ ସତ୍ୟାଗ୍ରହ, ମାନେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସେତେବେଳେ ପଶ୍ଚିମବଙ୍ଗର ଯେଉଁ ଆଦିବାସୀ ଅଧ୍ୟୁଷିତ ଇଲାକା, ପାହାଡ଼ି ଜଙ୍ଗଲ, ସେଇ ଅଞ୍ଚଳମାନଙ୍କର ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଗାନ୍ଧୀଙ୍କର ବାର୍ତ୍ତାକୁ, ଅହିଂସା ମାନେ କ'ଣ, ସତ୍ୟାଗ୍ରହ ମାନେ କ'ଣ, ସତ୍ୟର ପ୍ରତିଷ୍ଠା କରିବା ପାଇଁ ଯେଉଁ ଅମରବାଣୀ ମହାତ୍ମା ଗାନ୍ଧୀ ଦେଇଛନ୍ତି, ତାକୁ କେମିତି ଆମେ ପ୍ରଚାର କରିବା, ଲୋକମାନଙ୍କୁ ଜାଗରୁକ କରିବା, ଲୋକମାନଙ୍କୁ ସଚେତନ କରାଇବା, ସ୍ୱାଧୀନତା ମାନେ କ'ଣ, ଆଜାଦି ମାନେ କ'ଣ, ସେ ସମ୍ବନ୍ଧରେ ସେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ନିଜ ଅଞ୍ଚଳରେ ଘର ଘର ବୁଲି, ବୁଢ଼ୀ ବୟସରେ ମଧ୍ୟ ସେ ଘର ଘର ବୁଲି କୁଷ୍ଠରୋଗୀମାନଙ୍କର ସେବା କରିଛନ୍ତି, ହଇଜା ସମୟରେ ଲୋକମାନଙ୍କର ସେବା କରିଛନ୍ତି, ଲୋକମାନଙ୍କର ଆତ୍ମୀୟତାକୁ ସେ ସାଉଁଟିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ତାଙ୍କୁ ଚିହ୍ନି ପାରିଛନ୍ତି। ସମସ୍ତେ ଗାନ୍ଧୀ ବୁଢ଼ୀର ସମ୍ମାନ ଦେଲେ। ସେ ଯୁଆଡ଼େ ଯାଉଥିଲେ, ସେଠି ସାମ୍ପ୍ରଦାୟିକ ଦଙ୍ଗା ଆପେ ଆପେ କମି ଯାଉଥିଲା। ଯେଉଁଠି ହିନ୍ଦୁ ମୁସଲମାନ ଦଙ୍ଗା ହେଉଥିଲା, ମାତଙ୍ଗିନୀ ହାଜରା, ଗାନ୍ଧୀ ବୁଢ଼ୀ ପହଞ୍ଚିଲା ମାନେ ଆସ୍ତେ ଆସ୍ତେ ହିନ୍ଦୁ ମୁସଲମାନ ମିଶି ଯାଉଥିଲେ। ରକ୍ତପାତକୁ ସେ ରୋକି ପାରୁଥିଲେ। ତେଣୁ ଲୋକମାନେ ତାଙ୍କୁ ଖୁସିରେ ଗାନ୍ଧୀ ବୁଢ଼ୀର ଆଖ୍ୟା ଦେଇଥିଲେ। 1932 ମସିହାରେ ସେ ଜେଲରୁ ବାହାରିଛନ୍ତି। 1930 ମସିହାରେ ସେ ସତ୍ୟାଗ୍ରହ ହୋଇ ଅନେକ ଥର କାରାବରଣ କରିଛନ୍ତି। କିନ୍ତୁ ଅନ୍ତିମ ନିଦର୍ଶନ, ମାନେ ତାଙ୍କର ଶେଷ ଜୀବନ ଥିଲା 1942 ମସିହାର ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନ। ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ, କର ବା ମର, ଡୁ ଅର୍ ଡାଏ, କର ଅବା ମର, କର ବା ମାର ନୁହେଁ, କର ନହେଲେ ମର। ଏଇ ମରିବା ପାଇଁ ସେ ନିଜର ଜୀବନକୁ, ଜୀବନର ମାନେ ଗୋଟେ ଗତିପଥକୁ ସେ ଆସ୍ତେ ଆସ୍ତେ ଆପଣେଇ ନେଇଛନ୍ତି ଯେ ମୁଁ ମରିବି, କିନ୍ତୁ ସତ୍ୟର ପ୍ରତିଷ୍ଠା କରିକି ମରିବି, ମରିବି ଲୋକମାନଙ୍କୁ ଜାଗରୁକ କରି ମରିବି, ମରିବି ଲୋକମାନଙ୍କୁ ସଂହତିର ବାର୍ତ୍ତା ଦେଇକି ମରିବି, ମରିବି ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରି ମରିବି, ମରିବି ବ୍ରିଟିଶ ସେନାମାନଙ୍କୁ ଦେଶରୁ ନିପାତ କରିବି, ହଟେଇ ଦେବି, ଶାନ୍ତିର ସ୍ଥାପନା କରି। ଶାନ୍ତି ମାଧ୍ୟମରେ ମୁଁ ସତ୍ୟର ପ୍ରତିଷ୍ଠା କରିବା ମାଧ୍ୟମରେ, ମାନେ ସତ୍ୟାଗ୍ରହ ମାଧ୍ୟମରେ ହିଁ ଭାରତୀୟମାନଙ୍କୁ ମୁଁ ସ୍ୱାଧୀନତାର ସ୍ୱାଦକୁ ଚଖାଇବି, ଏହା କହି ସତ୍ୟର ପ୍ରତିଷ୍ଠା ପାଇଁ ଯେଉଁ 1942 ମସିହାର କର ବା ମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ ଗାନ୍ଧୀ, ସେଇ ଭାରତ ଛାଡ଼ ଆନ୍ଦୋଳନ ସମୟରେ 5000 ସତ୍ୟାଗ୍ରହୀମାନଙ୍କୁ ସାଥିରେ ଧରି ଆଗରେ ଚାଲିଲେ ଗାନ୍ଧୀ ବୁଢ଼ୀ। ପାଟିରୁ ବାହାରୁଥିଲା ଗୋଟିଏ ମାତ୍ର ଶବ୍ଦ, ଭାରତ ମାତା କି ଜୟ, ଅଖଣ୍ଡ ଭାରତ ଅମର ରହେ, ଅଖଣ୍ଡ ଭାରତ କି ଜୟ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ଏହା କହି କହି ଆଗେଇ ଚାଲିଛନ୍ତି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଯେତେବେଳେ ଘୋଷଣା କରିଛନ୍ତି ଫାୟାର ବୋଲି, ବ୍ଲାଙ୍କ ଫାୟାର ହେଇଥିଲେ ମଧ୍ୟ ସେମାନେ ପଛକୁ ଘୁଞ୍ଚି ଯାଇନାହାନ୍ତି, ଡରି ଯାଇନାହାନ୍ତି। କହିଲେ ଆମେ ଛାତିକି ଦେଖାଇ ଦେଉଛୁ, ଗୁଳି ମାର, ଆମର ତ କେତେ ଲୋକ ଏମିତି ଶହୀଦ ହେଲେଣି ନା, ଆମେ ତ ଶହୀଦ ହେବା ପାଇଁ ହିଁ ଆସିଛୁ, କିନ୍ତୁ ଆମେ କାହା ଉପରକୁ ହାତ ଉଠାଇବୁ ନାହିଁ। ପ୍ରକୃତରେ କଥା ସରିଛି କି ନ ସରିଛି, ଢାଏ ଢାଏ କରି ତିନୋଟି ଗୁଳି ଆସି ବାଜିଲା। ଗୁଡ଼ୁମ ଗୁଡ଼ୁମ ପ୍ରକମ୍ପିତ ହେଲା ପରିବେଶ। ସେ ଶବ୍ଦରେ ହତଚକିତ ହୋଇ ସମସ୍ତେ ଚାହିଁଲେ। ଆସ୍ତେ ଆସ୍ତେ ଗାନ୍ଧୀ ବୁଢ଼ୀ ଆଣ୍ଠୁ ମାଡ଼ି ବସି ପଡ଼ିଲେ। ଦ୍ୱିତୀୟ ଗୁଳି ପୁଣି ଆସି ବାଜିଲା, ଢାଏ। ହେ ରାମ, ମହାତ୍ମା ଗାନ୍ଧୀ କି ଜୟ, ଅଖଣ୍ଡ ଭାରତ ଅମର ରହେ କହି ପଡ଼ିଗଲେ। ହାତରୁ କିନ୍ତୁ ଖସିଲା ନାହିଁ ତ୍ରିରଙ୍ଗ ପତାକାର ଲାଠି। କାଳେ ଭୁଲୁଣ୍ଠିତ ହେବ, ତଳେ ପଡ଼ିଯିବ, ମାଟି ମାର ଅସମ୍ମାନ ହେବ, ଏ ତ୍ରିରଙ୍ଗ ପତାକାର ଅସମ୍ମାନ ହେବ। ମରିଯାଇଥିଲେ ମଧ୍ୟ ସେ ହାତରୁ ଖସେଇ ନାହାନ୍ତି ସେ ତ୍ରିରଙ୍ଗା ପତାକାକୁ, ବରଂ ଆସ୍ତେ ଆସ୍ତେ ତ୍ରିରଙ୍ଗା ତାଙ୍କ ଛାତି ଉପରେ ପଡ଼ିଯାଇଛି ଆସି। ସେଇଠି ହିଁ ତିନୋଟି ଗୁଳିରେ ଦମ୍ ତୋଡ଼ିଛନ୍ତି ଆମର ଏଇ ଯେଉଁ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରିଣୀ ମାତଙ୍ଗିନୀ ହାଜରା। ଲୋକମାନେ ଖୁସିରେ ତାଙ୍କ ନାମ ଲେଖିଲେ ମାତଙ୍ଗିନୀ ହାଜରା ବୋଲି, ଏବଂ ମାତଙ୍ଗିନୀ ହାଜରାଙ୍କୁ ଗାନ୍ଧୀ ବୁଢ଼ୀର ସମ୍ମାନ ଦେଇ ଏକ ବିରାଟ ବଡ଼ ଷ୍ଟାଚ୍ୟୁ ମଧ୍ୟ କରାଗଲା। ସେ ପ୍ରତିମୂର୍ତ୍ତିରେ ସମସ୍ତେ କହିଲେ ଏ ଗାନ୍ଧୀ ବୁଢ଼ୀର ଷ୍ଟାଚ୍ୟୁ। ବନ୍ଧୁଗଣ, ତାପରେ ଆସିଲେ ଆଉ ଜଣେ କହୁଛନ୍ତି କୋରାପୁଟ ଗାନ୍ଧୀ କି, ଇଏ ତ ଗଲା ପଶ୍ଚିମବଙ୍ଗର ତାମଲୁକ ଇଲାକାର ଗାନ୍ଧୀ ବୁଢ଼ୀ। ଆଉ ଜଣେ ଆସିଲେ କୋରାପୁଟ ଗାନ୍ଧୀ କି, ଇତିହାସର ଅନ୍ତରାଳରେ ଯାହାଙ୍କର ନାମ ଆସ୍ତେ ଆସ୍ତେ ଲୁଚି ଯାଇଛି, ଲୁଚି ଯାଉଛି, ଲୁଚି ଯିବ ବୋଲି ଆମେ ଭାବୁଛେ, ସେଇ ନାଁକୁ ପୁଣି ଉଜ୍ଜୀବିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏହାର ପ୍ରୟାସ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ବନ୍ଧୁଗଣ ପ୍ଲିଜ୍। କୋରାପୁଟ ଗାନ୍ଧୀ କିଏ? ଓଡ଼ିଶାର କୋରାପୁଟ ଜିଲ୍ଲାର ଜଳ ଭଳି ତରଳ ସରଳ ଆଦିବାସୀ ବହୁଳ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଯେଉଁଠାରେ ସୂର୍ଯ୍ୟର କିରଣ ମଧ୍ୟ ପହଞ୍ଚି ପାରୁନଥିଲା, ନିଘଞ୍ଚ ଅରଣ୍ୟ ନିବେଶିତ ସେଇ ଯେଉଁ କୋଲାବ ନଦୀର ଝରଝର କଳକଳ ନାଦରେ, କେତେବେଳେ ଭୀମ ଗର୍ଜନରେ ମାଲକାନଗିରି ଜିଲ୍ଲା ବନ୍ୟା ପ୍ଲାବିତ ହେଉଥିଲା, ତ କେତେବେଳେ ଲୋକମାନଙ୍କୁ ଖାଦ୍ୟର ଅନାହାରର ମୃତ୍ୟୁ ଦେଖୁଥିଲା ମାଲକାନଗିରି ଜିଲ୍ଲା। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ ଅଣ୍ଟା ଭିଡ଼ିଲେ ଆଦିବାସୀ ପରଜା, ଆଦିବାସୀ ଅଧ୍ୟୁଷିତ ସେଇ ଯେଉଁ ଆଦିବାସୀମାନଙ୍କର ସେବା କରି ଗାନ୍ଧୀଙ୍କର ବାର୍ତ୍ତାକୁ ପହଞ୍ଚାଇ ଦେଶକୁ ସ୍ୱାଧୀନ କରିବା ପାଇଁ ରାଧାକୃଷ୍ଣ ବିଶ୍ୱାସ ରାୟ ଉଦ୍ବୋଧିତ କରିଛନ୍ତି, ସମ୍ବୋଧିତ କରିଛନ୍ତି ସମସ୍ତ ଉପସ୍ଥିତ ଜନତାଙ୍କୁ, ତୁମେ ଆଗେଇ ଆସ, ହାତ ସହ ହାତ ମିଳେଇ ଦିଅ। ଲକ୍ଷ୍ମଣ ନାୟକ ସର୍ବାଗ୍ରେ, ପରିଶେଷରେ ଲକ୍ଷ୍ମଣ ନାୟକ ହିଁ ଫାଶୀ ପାଇଛନ୍ତି 1943 ମସିହା ମାର୍ଚ୍ଚ 29 ମସିହାରେ ତାରିଖରେ, କେଉଁଠି? ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ। ଆମେ ଦଶମ ଶ୍ରେଣୀ ପଢ଼ୁଛେ। ତେଣୁ ଇଏ ହେଲେ କୋରାପୁଟ ଗାନ୍ଧୀ। ଆଉ ଜଣେ ଆସିଲେ ବିହାର ଗାନ୍ଧୀ। ବିହାର ଗାନ୍ଧୀ କିଏ? ବିହାର ଗାନ୍ଧୀ ହେଉଛନ୍ତି ସଚିଦାନନ୍ଦ ସିହ୍ନା। ଜଣେ ହେଲେ ଦେଖନ୍ତୁ, ଜଣେ କହିଲେ ଗାନ୍ଧୀ ବୁଢ଼ୀ, ଜଣେ ହେଲେ ମହାତ୍ମା ଗାନ୍ଧୀ, ଜଣେ ହେଲେ କୋରାପୁଟ ଗାନ୍ଧୀ, ଆଉ ଜଣେ ହେଉଛନ୍ତି କିଏ ସେ ଗାନ୍ଧୀ ନା ସେ ହେଉଛନ୍ତି ବିହାର ଗାନ୍ଧୀ। 10 ନଭେମ୍ବର 1871 ମସିହାରେ ମୁରାରଠାରେ, ବିହାରର ମୁରାରଠାରେ ଏଇ ସଚିଦାନନ୍ଦ ସିହ୍ନା ଜନ୍ମଗ୍ରହଣ କରିଥିଲେ। ଅଦମ୍ୟ ସାହସର ସହ ଇଂରେଜ ସରକାରଙ୍କର ମୁଁହ ତୋଡ଼ ଜବାବ ବୋଲି ଯେଉଁ କହନ୍ତି, ଜବାବି ହମଲା କରିବା ପାଇଁ ଶାନ୍ତି ଉପାୟରେ ସେ ଯେଉଁ ପ୍ରସ୍ତାବ ରଖି ପରିଶେଷରେ ଜୟଲାଭ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ସଚ୍ଚୋଟ ଶିଷ୍ୟ ଥିଲେ ସେ, ଏବଂ ପରିଶେଷରେ ବିହାରରେ ଯେଉଁ ବାର୍ତ୍ତା ଆଣି ସମସ୍ତଙ୍କୁ ଜାଗରୁକ କରିଛନ୍ତି, ଜାଗରିତ କରିଛନ୍ତି, ସେ ଯେଉଁ ଏକ ଅମ୍ଳାନ ପରିସ୍ଥିତି ବା ଆଲୋଡ଼ନ ସୃଷ୍ଟି କରିଛନ୍ତି ଲୋକମାନଙ୍କ ମନରେ, ତାହା ସବୁଦିନ ପାଇଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ବିହାର ଗାନ୍ଧୀ, ବିହାର ଗାନ୍ଧୀ ସଚିଦାନନ୍ଦ ସିହ୍ନା ସେ ହିଁ ହୋଇଥିଲେ ଆମର ସମ୍ବିଧାନ ପ୍ରଣୟନକାରୀ ସଭାର ପ୍ରଥମ ସଭାପତି ସଚିଦାନନ୍ଦ ସିହ୍ନା। ଇଏ ହେଲେ ବିହାର ଗାନ୍ଧୀ। ବର୍ତ୍ତମାନ ପରିଶେଷରେ ପିଲାମାନେ ମୁଁ କହୁଛି ଆଉ ଜଣେ ହେଲେ ସୀମାନ୍ତ ଗାନ୍ଧୀ, ଖାଁ ଅବଦୁଲ ଗଫର ଖାଁ। ଏହାଙ୍କ ନାମ ଆମେ ସମସ୍ତେ ଦଶମ ଶ୍ରେଣୀ ଇତିହାସ ବହିରେ ପଢ଼ୁଛେ। ପ୍ରତିବର୍ଷ ନିୟମିତ ବ୍ୟବଧାନରେ ଏ କୋଶ୍ଚିନ୍ ବୋର୍ଡ଼ ପରୀକ୍ଷାରେ ଆସୁଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ପରୀକ୍ଷାରେ ଆସୁଛି। ନାଁ ଶୁଣିବା ହେଉ, ମନେ ରଖନ୍ତୁ ପିଲାମାନେ ସମସ୍ତେ ଯେ ସୀମାନ୍ତ ଗାନ୍ଧୀ, ଖାଁ ଅବଦୁଲ ଗଫର ଖାଁ। ଏ ଯେଉଁ ଖାନ୍ ଅବଦୁଲ ଗଫର ଖାଁ କେଉଁ ଅଞ୍ଚଳରେ ସକ୍ରିୟ ଥିଲେ? North Western Frontier Province, NWFP, North Western Frontier Province, ଭାରତର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ଯାହା ବର୍ତ୍ତମାନର ପାକିସ୍ତାନରେ ବିଦ୍ୟମାନ, ଯାହା ଭାରତର ଅଞ୍ଚଳ ଥିଲା କିନ୍ତୁ ପାକିସ୍ତାନରେ ମିଶିଗଲା। ସେଇଭଳି ଏକ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଗାନ୍ଧୀଙ୍କର ସତ୍ୟାଗ୍ରହକୁ, ଗାନ୍ଧୀଙ୍କର ଅହିଂସା ବାଣୀକୁ ପ୍ରଚାର କରି କରି ଲୋକମାନଙ୍କ ମଧ୍ୟରେ ଆଜାଦିର ମାହୋଲ ସୃଷ୍ଟି କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସୀମାନ୍ତ ଗାନ୍ଧୀ, ଯାହାଙ୍କୁ ଲୋକମାନେ ଖୁସିରେ ଡାକିଲେ ସୀମାନ୍ତ ଗାନ୍ଧୀ, ଗୋଟେ ଦଳ ତିଆରି କରିଥିଲେ, ଖୁଦାଇ ଖିଦମତଗର। ଖୁଦାଇ ଖିଦମତଗର ମାଧ୍ୟମରେ ନିଜର ସ୍ୱପ୍ନକୁ ସାକାର କରିଛନ୍ତି ଏବଂ ପରିଶେଷରେ ଭାରତ ସ୍ୱାଧୀନ ହୋଇଛି ଏବଂ ତାଙ୍କର ନାମ ସବୁଦିନ ପାଇଁ ଇତିହାସରେ ଅମରାକ୍ଷରରେ ଲିପିବଦ୍ଧ ହୋଇଗଲା, ସୀମାନ୍ତ ଗାନ୍ଧୀ, ସୀମାନ୍ତ ଗାନ୍ଧୀ। ବର୍ତ୍ତମାନ ଶେଷ ପରିଶେଷରେ ଆଉ ଜଣେ ଗାନ୍ଧୀଙ୍କ ବିଷୟରେ ମୁଁ କହୁଛି ପିଲାମାନେ। ସେ ହେଉଛନ୍ତି ଆଫ୍ରିକୀୟ ଗାନ୍ଧୀ, ଆଫ୍ରିକୀ ଗାନ୍ଧୀ, ଆଫ୍ରିକା ଗାନ୍ଧୀ ବା ଆଫ୍ରିକୀ ଗାନ୍ଧୀ କିଏ? Nelson Mandela. Nelson Mandela south ଆଫ୍ରିକାର ବର୍ଣ୍ଣ ବୈଷମ୍ୟ, ଆପାରଥେଡ୍ ବିରୁଦ୍ଧରେ ସଂଗ୍ରାମ କରି କରି ଦୀର୍ଘ 28 ବର୍ଷର ଜେଲ୍ ଜୀବନ, 28 ବର୍ଷ, 28 ସାଲ, ମାନେ 28 ବର୍ଷର ଜେଲ୍ ଜୀବନ ବିତାଇବା ପରେ 1990 ମସିହା ଯେତେବେଳେ ସେ ଜେଲ୍ରୁ ରିହା ହୋଇଛନ୍ତି, ଜେଲ୍ରୁ ବାହାରିଛନ୍ତି, 1994 ମସିହାରେ ଦକ୍ଷିଣ ଆଫ୍ରିକାର ଲୋକମାନେ ତାଙ୍କୁ ଡାକିଲେ ମଦିବା। ମଦିବା, ମଦିବାର ଅର୍ଥ ତାଙ୍କର ଲୋକାଲ ଭାଷାରେ ବାପା। ଆମେ ଯେମିତି କହୁଛେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା, ଜାତିର ଜନକ ବୋଲି ଆମର ସୁଭାଷ ଚନ୍ଦ୍ର ବୋଷ ଆଖ୍ୟା ଦେଇଥିଲେ, ସେମିତି ମଦିବା ମାନେ ସାଉଥ ଆଫ୍ରିକୀୟ ଭାଷାରେ ବାପା, ଜାତିର ଜନକ ବା ପିତା। ସେଇ ମଦିବା ବନିଗଲେ ସିଏ। 1994 ମସିହାରେ ସେ ହେଲେ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ହେଲେ ଏବଂ 1990 ମସିହାରେ ଏଇ ମହାତ୍ମା ଗାନ୍ଧୀଙ୍କର ଚିର ଶିଷ୍ୟ, ଯେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ମାନୁଥିଲେ, ମହାତ୍ମା ଗାନ୍ଧୀ ନିଜର ଆଇକନ୍ ଭାବୁଥିଲେ, ରୋଲ୍ ମଡ଼େଲ ବୋଲି ଭାବୁଥିଲେ, ତାଙ୍କର ପ୍ରତ୍ୟେକଟି କଥାକୁ ସେ ଅକ୍ଷର ଅକ୍ଷର ପାଳନ କରୁଥିଲେ, ଏଇ ନେଲସନ୍ ମାଣ୍ଡେଲା 1990 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଭାରତର ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନ ଉପାଧିରେ ଭୂଷିତ ହୋଇଥିଲେ। 1993ରେ ସେ ପାଇଥିଲେ ନୋବେଲ ପୁରସ୍କାର। ଏବଂ ଏହି ଗାନ୍ଧୀବାଦୀ ନେତା ପରିଶେଷରେ ପ୍ରମାଣିତ କରିଦେଲେ ଯେ ଏକବିଂଶ ଶତାବ୍ଦୀର କଥା ଛାଡ଼ନ୍ତୁ ଆପଣମାନେ, ଆଗାମୀ ଯେତେ ବର୍ଷ ପର୍ଯ୍ୟନ୍ତ ପୃଥିବୀର ଜୀବଧାରା ଥିବ, ଜୀବନଧାରା ଚାଲିଥିବ, ଏମିତି ପ୍ରତିଟି ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ସତ୍ୟାଗ୍ରହ ବାଣୀର ପ୍ରାସଙ୍ଗିକତା ଅଛି, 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 ରହିବ, ରହିବ। Relevance of Gandhi in 21st century ବୋଲି ଯେଉଁ ଡିବେଟ୍ ଆଜି ହେଉଛି ପ୍ରତ୍ୟେକ ସ୍କୁଲ କଲେଜମାନଙ୍କରେ, ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସେଇ ଯେଉଁ ସତ୍ୟାଗ୍ରହ ବାଣୀ ବା ଗାନ୍ଧିଜିମ୍ ବା ଗାନ୍ଧୀଙ୍କର ସେଇ ଯେଉଁ ବାଣୀର ପ୍ରାସଙ୍ଗିକତା କେତେ ଦୂର ଯଥାର୍ଥ, ତାହା ଯେଉଁ କୁହାହେଉଛି, ସେ କହିଥିଲେ ଯେ ଏ ପ୍ରାସଙ୍ଗିକତା ରହିଛି, ରହିବ, ଯଥାର୍ଥତା ମାନେ ସିଗ୍ନିଫିକାନ୍ସଟା ଅଛି, ରହିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ପିଲାମାନେ ଏତିକି। ଆଜିର ମୋର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି ଜଣେଇଦେଲି। ଜଣେଇଲେ ମାତଙ୍ଗିନୀ ହାଜରା, ଗାନ୍ଧୀ ବୁଢ଼ୀ, ଆଉ ଜଣେ ହେଲେ ଆଫ୍ରିକୀୟ ଗାନ୍ଧୀ ନେଲସନ୍ ମାଣ୍ଡେଲା, ବିହାର ଗାନ୍ଧୀ ସଚିଦାନନ୍ଦ ସିହ୍ନା, ଆଉ ଜଣେ ହେଲେ ଆଫ୍ରିକୀୟ ଗାନ୍ଧୀ ନେଲସନ୍ ମାଣ୍ଡେଲା କହିଲି, ଆଉ ଜଣେ ହେଲେ କୋରାପୁଟ ଗାନ୍ଧୀ ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ। ପରିଶେଷରେ ଆପଣମାନଙ୍କୁ କହିବି ବନ୍ଧୁଗଣ ଯେ ପ୍ରିୟ ପାଠକ ପାଠିକାମାନେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ପୁରା ଭିଡ଼ିଓ ଦେଖୁନାହାନ୍ତି। ଭିଡ଼ିଓ ଦେଖିବା ସମୟରେ ଯେତେ ସବୁ ଆଡ଼୍ ଆସିବ, ସେ ଆଡ଼୍କୁ ଭଲ ଦେଖନ୍ତୁ ନା। ଦେଖିଲେ ତ ମୁଁ ମୋର ଚ୍ୟାନେଲ୍ ମନିଟାଇଜ୍ ହେବ, ମୁଁ ଦୁଇ ପଇସା ପାଇବି ନା ପିଲେ। ତେଣୁ ମୋତେ ସମସ୍ତେ ସହଯୋଗ କରନ୍ତୁ ପିଲାମାନେ। ଏମିତି କୋଶ୍ଚିନ୍ ମଧ୍ୟ ଆସିଯାଇପାରେ, ଆଫ୍ରିକୀ ଗାନ୍ଧୀ କିଏ ରେ? କାଲି ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଆପଣମାନେ ଯିବେ। ଆଫ୍ରିକୀ ଗାନ୍ଧୀ କିଏ? ନେଲସନ୍ ମାଣ୍ଡେଲା। ଆରେ, ସିଏ ତ ଆଫ୍ରିକାର ଲୋକ। ଭାରତ ସରକାର ଭାରତର ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନ ଉପାଧିରେ 1990 ମସିହାରେ ତାଙ୍କୁ ଭୂଷିତ କରିଥିଲେ। 1993 ମସିହାରେ ପୃଥିବୀର ସର୍ବଶ୍ରେଷ୍ଠ ଆନ୍ତର୍ଜାତିକ ଆୱାର୍ଡ଼ ନୋବେଲ ପୁରସ୍କାର ସେ ପାଇଥିଲେ। 1994 ମସିହାରେ ସେ ହୋଇଥିଲେ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ହୋଇଥିଲେ। ତେଣୁ ଏ ସମସ୍ତ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଦରକାର। କୋରାପୁଟ ଗାନ୍ଧୀ ବୋଲି କହିଲେ ରାଧାକୃଷ୍ଣ ବିଶ୍ୱାସ ରାୟଙ୍କୁ ବୁଝାଏ। ଆଉ ସେ ଜଣେ ଅଛନ୍ତି କୋରାପୁଟିଆ ଗାନ୍ଧୀ। କୋରାପୁଟିଆ ଗାନ୍ଧୀ ହେଉଛନ୍ତି କିଏ ନା ବିଶ୍ୱନାଥ ପଟ୍ଟନାୟକ। ଦୀର୍ଘ 77 ବର୍ଷର ଯେଉଁ ସଂଗ୍ରାମ, ଅବିଶ୍ରାନ୍ତ ସଂଗ୍ରାମ, ଜୀବନର ଅନେକ ବସନ୍ତକୁ ସେ ଏନ୍ଜୟ କରିନାହାନ୍ତି ପିଲାମାନେ, କେବଳ ଚାହିଁଛନ୍ତି ଖଦି ମୁଭମେଣ୍ଟ, ମାନେ ଖଦି ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ଖଦି ଆନ୍ଦୋଳନ, ଯାହାକି ଗୋପବନ୍ଧୁ ଚୌଧୁରୀଙ୍କ ଦ୍ୱାରା ସକ୍ରିୟ ହୋଇଥିଲା। ଓଡ଼ିଶାରେ ଆଦିବାସୀ ବହୁଳ ଅଞ୍ଚଳରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଖଦି ମୁଭମେଣ୍ଟ ବା ଖଦି ଆନ୍ଦୋଳନ, ସେ ଖଦି ଆନ୍ଦୋଳନକୁ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରେରଣାରେ ସେ କୋରାପୁଟରେ ଏହାକୁ ସକ୍ରିୟ କରାଇଛନ୍ତି। ତାଙ୍କ ନାଁ ହେଉଛନ୍ତି ବିଶ୍ୱନାଥ ପଟ୍ଟନାୟକ, କୋରାପୁଟିଆ ଗାନ୍ଧୀ ବିଶ୍ୱନାଥ ପଟ୍ଟନାୟକ। ଏପରି ଯମୁନାଲାଲ ବଜାଜ ଆୱାର୍ଡ଼ ବି ସେ ପାଇଛନ୍ତି। ହଁ, ତ ପିଲାମାନେ, ସମସ୍ତେ ଏ ନାଁଟିକୁ ସମସ୍ତେ ମନେ ରଖିବ। ନାଁ ମନେ ରଖିବା ପରେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, କିଏ କେଉଁ ଭଳିଆ ତୁମେ ସବୁ ଅନ୍ୟ କେଉଁ ୟୁଟ୍ୟୁବରେ ଶୁଣିଛ, କ'ଣ ଶୁଣିକି ମୋତେ